ସବୁଜ ଧାନ କ୍ଷେତକୁ ଦେଖି ହାତରେ ଧରିଥିବା ପଘାକୁ ଛିଡ଼େଇ ଗାଈ ଯେତେବେଳେ ଧାନ କ୍ଷେତ ଭିତରେ ଟିକେ ଜିଭ ମାରିବାକୁ ଦୌଡ଼ି ଯାଉଥିଲା, ଏଇଭଳି ଦୃଶ୍ୟ ଗାଁରେ ଥିଲା। ଏବେ ଗାଁର ପରିଚୟ ବଦଳିବାରେ ଲାଗିଛି। ସମସ୍ତଙ୍କ ପରି ଗାଁ ମଧ୍ୟ ଆଗକୁ ଦୌଡ଼ିବାରେ ଲାଗିଛି। ଆଗକୁ ଦୌଡ଼ି ଦୌଡ଼ି ତା ପୁରୁଣା ପରିଚୟ ହରେଇବାରେ ଲାଗିଛି। ଆଜି ଗାଁ ଦାଣ୍ଡ ସବୁ ସହର ସହର ବାସୁଛି। ଆଜି ଗାଁ ଦାଣ୍ଡ ସବୁ ସହର ସହର ଲାଗୁଛି। କ'ଣ ଥିଲା ଗାଁର ପରିଚୟ? ଶୀତୁଆ ସକାଳରେ ଦାନ୍ତ କାଠି ଧରି ଖଟିଆ ଉପରେ ବସି ଦାନ୍ତ ଘଷୁଥିବା ସମୟରେ ପାଖରେ ପାଣି ଲୁଟାଟି ରଖି ଦାନ୍ତ ଘଷିତେ ଘଷିତେ ଭୁଲବଶତଃ ପାଣି ଲୁଟାଟି ଗଡ଼ି ଯାଉଥିଲା। ଖଟିଆଟିକୁ ଶୁଖାଇବା ପାଇଁ ଶକ୍ତ ଏକ ବାଡ଼ି ଧରି ପିଟି ପିଟି ତାକୁ ଶୁଖେଇ ଦିଆଯାଉଥିଲା। ଦୋଷ ଲୁଟା କରୁଥିଲା, ଦଣ୍ଡ ଖଟିଆ ପାଉଥିଲା। ଏଇଭଳି ଗାଁର ଦୃଶ୍ୟ ଥିଲା। ବିବିଧ ଭାରତୀର ଆତ୍ମା ପୁରୁଣା ରେଡ଼ିଓ ମଧ୍ୟରୁ ଫୁସୁରୁ ଫୁସୁରୁ ହେଇ କିଛି କାନ ପାଖରେ କହିଯାଉଥିଲା। ଏଇଭଳି ଦୃଶ୍ୟ ଗାଁରେ ହିଁ ଥିଲା। ନିଜ ଚାଳ ଛିଆଣି ଘରକୁ ସଜାଡ଼ି ଦିଆଯାଇ ବର୍ଷକ ପାଇଁ ସାଇତା ଯାଉଥିଲା। ଏଇଭଳି ଦୃଶ୍ୟ ଆମ ଗାଁରେ ହିଁ ଥିଲା। ଦୁଧିଆଳି ଗାଈକୁ ଦୁହିଁବା ପୂର୍ବରୁ 2 କେରା କଅଁଳିଆ ଘାସ ଦେଇ ତାକୁ ଯେତେବେଳେ ଫୁସୁଲେଇ ଦିଆଯାଉଥିଲା, ଏହି ଦୃଶ୍ୟ ଗାଁରେ ହିଁ ଥିଲା। ସବୁଜ ଧାନ କ୍ଷେତକୁ ଦେଖି ହାତରେ ଧରିଥିବା ପଘାକୁ ଛିଡ଼େଇ ଗାଈ ଯେତେବେଳେ ଧାନ କ୍ଷେତ ଭିତରେ ଟିକେ ଜିଭ ମାରିବାକୁ ଦୌଡ଼ି ଯାଉଥିଲା, ଏଇଭଳି ଦୃଶ୍ୟ ଗାଁରେ ଥିଲା। ରାତି ଅଧରେ ଜହ୍ନ ଚାରିପାଖେ ଘେରି ଯାଇଥିବା କଳା ବାଦଲକୁ ଦେଖିବା ପରେ ବାଡ଼ିରେ ପଡ଼ିଥିବା ଜିନିଷପତ୍ର ଆଉ ଗୁରୁ ଗାଈର ଚିନ୍ତା ଯେତେବେଳେ ମଣିଷକୁ ସତଉଥିଲା, ଏଇଭଳି ଦୃଶ୍ୟ ଆମ ଗାଁରେ ହିଁ ଥିଲା। ଅନ୍ଧାର କିଟିକିଟା ରାତିରେ ଶିଆଳମାନଙ୍କର ହୋକେ ହୋ ରଡ଼ି ଶୁଣି ଯେତେବେଳେ ଟର୍ଚ୍ଚ ଲାଇଟ୍ ଜଳି ଉଠୁଥିଲା, ଏଇଭଳି ଦୃଶ୍ୟ ଗାଁରେ ହିଁ ଥିଲା। ବର୍ଷାର ମୂଷଳ ଧାରାକୁ ଖାତିରି ନ କରି ଦିଆସିଲି କାଠିଟି ଜଳେଇ ଦେଇ ଯେତେବେଳେ ଚୁଲିରେ ନିଆଁ ଜଳାଯାଉଥିଲା, ଏଇଭଳି ଦୃଶ୍ୟ ଗାଁରେ ହିଁ ଥିଲା। ଆଜି ତ ଗାଁର ରୂପ ରଙ୍ଗ ସବୁ ବଦଳି ଯାଇଛି। ଆଜି ତ ଗାଁ ସହର ସହର ବାସୁଛି, କିନ୍ତୁ ଗାଁର ଏ ସ୍ମୃତି ଆଜି ବି ମନେ ସ୍ମୃତି ହୋଇ ରହିଯାଉଛି। ଗାଁର ପରିଚୟକୁ ନେଇ, ଗାଁର ପରିବର୍ତ୍ତିତ ରୂପରେଖାକୁ ନେଇ, ଗାଁର ହଜି ଯାଉଥିବା ପରିଚୟକୁ ନେଇ ମୋର ଏଇ କଥାପଦକ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ଆମ ଗାଁ ସଂସ୍କୃତିର କାହାଣୀ ସବୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।